ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଏହାରି ଭିତରେ ସ୍କ୍ରବ୍ ଟାଇଫସ୍ରେ ଜଣେ ଟିଟିଲାଗଡ଼ ସ୍ଥିତ ଜଣେ ରୋଗୀ ଆକ୍ରାନ୍ତ ହୋଇଥିଲେ ଆଉ ତାଙ୍କର ଦେହାନ୍ତ ମଧ୍ୟ ହୋଇଛି। ତ ଏହି ସ୍କ୍ରବ୍ ଟାଇଫସ୍ ରୋଗ ଏକ୍ଚୁଆଲି କ'ଣ, ଏହାର ଲକ୍ଷଣ କ'ଣ, ଏ ରୋଗରୁ କେମିତି ରକ୍ଷା ପାଇବା, ଆମ ସହ ଏବେ ସିଧାସଳଖ ଆଲୋଚନା କରିବା ପାଇଁ ଡକ୍ଟର ଗିରିଜା ଶଙ୍କର ଉଦ୍ଗାତା ଅଛନ୍ତି, ତାଙ୍କ ସହ ଏବେ ଆଲୋଚନା କରିବା। ବହୁତ ଧନ୍ୟବାଦ। ସ୍କ୍ରବ୍ ଟାଇଫସ୍ ଦେଖନ୍ତୁ, ଏହା ଏକ ଜୀବାଣୁ ବା ଭୂତାଣୁ ଜନିତ ରୋଗ ନୁହେଁ, ଏହା ଗୋଟେ ସାଧାରଣ ରୋଗ। ଏହା ଗୋଟେ ଅନ୍ୟ ପ୍ରକାର ବୀଜାଣୁ ଦ୍ୱାରା ହେଇଥାଏ, ତା ନାଁ ହେଉଛି ରିକେଟସିଆ। ସେ ରିକେଟସିଆ ଗ୍ରୁପ୍ର ଗୋଟିଏ ଏଜେଣ୍ଟ, ତା ନାଁ ହେଉଛି ଓରିଏନ୍ସିଆ ସୁସୁଗାମୁସି, ଯାହାକି ଟ୍ରମ୍ବିକୁଲିଡ୍ ମାଇଟ୍, ଆପଣମାନେ ଯାହାକୁ ଚିଗର ପୋକ ବୋଲି ଓଡ଼ିଆରେ କହିଛନ୍ତି, ଏକ୍ଚୁଆଲି ସେଟା ଗୋଟେ ଟ୍ରମ୍ବିକୁଲିଡ୍ ମାଇଟ୍। ସେ ଟ୍ରମ୍ବିକୁଲିଡ୍ ମାଇଟ୍ଟା ସାଧାରଣତଃ ମାଟିରେ ଥାଏ, କ୍ଷେତରେ ଥାଏ, ଓ ତା ଦେହରେ ଏଇ ଓରିଏନ୍ସିଆ ସୁସୁଗାମୁସି ପଶି ତା ଦେହରେ ତା'ର ଜୀବନଚକ୍ର ଚାଲେ। ଆଉ ସେଇ ଜୀବନଚକ୍ର ଚାଲିବା ଭିତରେ ସେ କୀଟ ଭିତରେ ଯେତେବେଳେ ସେ ତାର ଜୀବନଚକ୍ର ଚଲେଇଥାଏ, ସେତେବେଳେ ଏକ୍ସିଡେଣ୍ଟାଲି ଯଦି ମଣିଷ କ୍ଷେତକୁ ଯାଇଛି କାମୁଡ଼ି ଦେଲା, ତା ଲାର୍ଭା ମଣିଷ ଦେହକୁ ଯାଇଥାଏ, ଯାହାଫଳରେ ମଣିଷ ଏଇଥିରେ ଆକ୍ରାନ୍ତ ହୋଇଥାଏ। ଏକ୍ଚୁଆଲି ଦେଖିବାକୁ ଗଲେ ଏହା ସାଧାରଣ ରୋଗ। ଏହା ଆଗରୁ ମୂଷାମାନଙ୍କୁ ହେଉଥିଲା, ରେଟ୍ମାନଙ୍କୁ ହେଉଥିଲା। ତ ରେଟ୍ ମାଇଟ୍ ଏନ୍ଭିରୋନମେଣ୍ଟ, ଏଇଟା ତାର ଜୀବନଚକ୍ର ଥିଲା, କିନ୍ତୁ ମଝିରେ ମଣିଷ ପଶି ଆସିଲା ଏକ୍ସିଡେଣ୍ଟାଲ ହୋଷ୍ଟ ବର୍ତ୍ତମାନ। ତ ମଣିଷ ଯେତେବେଳେ କ୍ଷେତକୁ ଯାଉଛି, ତାକୁ ଗୋଟେ ଟ୍ରମ୍ବିକୁଲିନ୍ ମାଇଟ୍ଟେ କାମୁଡ଼ି ଦେଲା। କାମୁଡ଼ି ଦେଲା ପରେ ତା ଦେହରେ ଯେଉଁ ଲକ୍ଷଣ ଦେଖାଦେବ, ତା ଦେହରେ ଯେଉଁ ଆମେ ପରୀକ୍ଷା କରିବା, ସେଥିରୁ ଆମେ ସ୍କ୍ରବ୍ ଟାଇଫସ୍ ଜାଣିପାରିବା। ସାର୍ ଏହାର ଲକ୍ଷଣ କିଛି ଥାଏ କି? ହଁ ଦେଖନ୍ତୁ, ଏହାର ଏକ ସାଧାରଣ ରୋଗ ଓ ଏହାର ଲକ୍ଷଣ ଗୁଡ଼ାକ ମଧ୍ୟ ସାଧାରଣ। କିଛି ଲକ୍ଷଣ ହେଇନଥାଏ ପ୍ରଥମରେ ବହୁତ ଲୋକଙ୍କୁ, ଖାଲି ଗୋଟିଏ ଜାଗାରେ ଯେଉଁ ଜାଗାରେ କୀଟ କାମୁଡ଼ିଥିବ ସେଇ ଜଣେ କଳା ହେଇକି ବ୍ରଣ ଭଳିଆ ଗୋଟେ ଘା ଭଳିଆ ହେବ, ଯେଉଁଟାକୁ ଆପେ ଛାଡ଼ିଯାଇଥାଏ। ଅଧିକାଂଶ ଲୋକରେ ଦେଖାଯାଇଥାଏ ଏହା ଜ୍ୱର ବା ଆମର ଭାଇରାଲ୍ ଫିଭର, ଯେମିତି ସାଧାରଣ ଭାଇରାଲ୍ ଫିଭର ହେଇଥାଏ, କାଶ ସର୍ଦ୍ଦି ହେଇଥାଏ, ଏମିତି ହିସାବରେ ମ୍ୟାନିଫେଷ୍ଟ କରେ। ଆଉ କେତେ ଲୋକଙ୍କ ଠାରେ ଯାହା ଦେହରେ ପ୍ରତିରୋଧ ଶକ୍ତି କମ୍ ଥାଏ, ସେମାନଙ୍କର ଏହା ଭୟଙ୍କର ରୂପ ଧାରଣ କରେ। ବେଶୀ ଦିନ ଧରି ଯଦି ଜ୍ୱର ରହିଗଲା, ତାହେଲେ କିଡ଼ନୀରେ, ତାହେଲେ ଲିଭରରେ, ବ୍ରେନ୍ରେ ଏହାର ପ୍ରକୋପ ଦେଖାଇଥାଏ, ଯାହାଫଳରେ କି ସେମାନେ ଶେଷରେ ସେପ୍ଟିସିମିଆ ଆଡ଼କୁ ଯାଇ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ବହୁତ ଭଲ କ୍ୱେଶ୍ଚିନ୍। ଏହି ରୋଗ ପ୍ରଥମରେ ଆମର ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଁ ବାର୍ତ୍ତା ଦେବାକୁ ଚାହେଁ, ସମସ୍ତଙ୍କ ମନରେ ସଚେତନତା ଜାଗ୍ରତ ହଉ। ସ୍କ୍ରବ୍ ଟାଇଫସ୍ କୋକୁଆ ଭୟ ସୃଷ୍ଟି ନ କରୁ। ସ୍କ୍ରବ୍ ଟାଇଫସ୍ ଏକ ସାଧାରଣ ରୋଗ। ଏହି ରୋଗ ଯେତେବେଳେ ହେଇଥାଏ, ଆମେ ଏଥିରୁ କେମିତି ମୁକ୍ତି ପାଇବା, ମୁକ୍ତି ପାଇବା ମାନେ ପ୍ରିଭେନ୍ସନ୍, ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କ୍ୟୁର୍। ଆପଣମାନେ ଯେତେବେଳେ କ୍ଷେତକୁ ଯାଉଛନ୍ତି, ଗୋଡ଼ ହାତ କଭର୍ କରି ଯାଆନ୍ତୁ, ଗୋଡ଼ରେ କିଛି ନହେଲେ କପଡ଼ା ଥାଉ, ଗୋଡ଼ରେ ଜୋତା ଥାଉ, ହାତରେ ଫୁଲ୍ ସାର୍ଟ ପିନ୍ଧିକିରି ଯାଆନ୍ତୁ, ଯାହାଦ୍ୱାରା ସେ କୀଟ କାମୁଡ଼ି ପାରିବ ନାହିଁ ଆପଣଙ୍କୁ, ଆପଣଙ୍କୁ ସ୍କ୍ରବ୍ ଟାଇଫସ୍ ହେବ ନାହିଁ। ଯଦି ଆପଣ ଘରେ ମାର୍କ କଲେ ବା ଦେଖିଲେ ଯେ କୌଣସି ଏହାର ବ୍ରଣ ଭଳିଆ ହୋଇଯାଇଛି, ତାହେଲେ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିଦିଅନ୍ତୁ। ଜ୍ୱର ନଥିଲେ ବି ଡକ୍ସିସାଇକ୍ଲିନ୍ ସାଧାରଣ ଔଷଧ ସକାଳୁ ଗୋଟେ ରାତି ଗୋଟେ ପାଞ୍ଚ ଦିନ ଖାଇଦେଲେ କିଛି କ୍ଷତି ନାହିଁ, ତ ସେଇଟା ଖାଇଦେବାକୁ ପଡ଼ିବ। ତ ଏଇଟା ଆମେ ପ୍ରତିରୋଧ ହିସାବରେ ଆମେ ଭାବିଲେ, ଚିକିତ୍ସା ହିସାବରେ ଆମେ ଯଦି ଭାବିବେ, ଯେତେବେଳେ ଜ୍ୱର ହେଲା ଆପଣ ନିଶ୍ଚୟ ଡାକ୍ତରଖାନାକୁ ଯାଆନ୍ତୁ, କୌଣସି କମ୍ ଶିକ୍ଷିତ ବ୍ୟକ୍ତିଙ୍କ ଦ୍ୱାରା ଚିକିତ୍ସିତ ହୁଅନ୍ତୁ ନାହିଁ, ଯାହାଦ୍ୱାରା କି ସେ ସ୍କ୍ରବ୍ ଟାଇଫସ୍କୁ ସେ ଜାଣି ନପାରି ସେ ଭାଇରାଲ୍ ଫିଭର କରି ଅନ୍ୟ ଇଞ୍ଜେକ୍ସନ୍ ସବୁ ଦେଇ ସେ ରୋଗଟାର ପ୍ରାଦୁର୍ଭାବଟା ବଢ଼ିଯାଇପାରେ। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ। ଯଦି ସ୍କ୍ରବ୍ ଟାଇଫସ୍ ହେଇଛି, ମାଗଣାରେ ଔଷଧ ମିଳୁଛି, ମାଗଣାରେ ପରୀକ୍ଷାପତ୍ର ସବୁ ହେଉଛି ସରକାରଙ୍କ ତରଫରୁ, ସବୁ ଜାଗାରେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଉପଲବ୍ଧ। ଆପଣ ଯଦି ପେରିଫେରିରେ ଅଛନ୍ତି, ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତର ଆପଣଙ୍କୁ ଠିକ୍ ପରାମର୍ଶ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବେ, ସେଠି ସ୍କ୍ରବ୍ ଟାଇଫସ୍ ଟେଷ୍ଟ ହେବ। ପଜିଟିଭ ବାହାରିଗଲେ ମାତ୍ର ଡକ୍ସିସାଇକ୍ଲିନ୍ କ୍ୟାପ୍ସୁଲ୍ ସକାଳୁ ଗୋଟେ ରାତି ଗୋଟେ ପାଞ୍ଚ ଦିନ ଖାଇଦେଲେ ଆପଣମାନଙ୍କର ରୋଗ ଉପଶମ ହେଇଯିବ। ସାର୍ ଏହାରି ଭିତରେ କିଛି ଖବର ଆସୁଛି, ଟିଟିଲାଗଡ଼ ଅଞ୍ଚଳରୁ ଜଣେ ରୋଗୀଙ୍କ ଦେହାନ୍ତ ହୋଇଛି ଏ ରୋଗରେ ଆକ୍ରାନ୍ତ ହୋଇଥିଲେ ବୋଲି, ଏହାକୁ ନେଇ କ'ଣ କହିବେ?
एक्चुअली सठिक खबर तो आसी ना खाली शुणा जाऊँगी किंतु मुझे गोटे कथा कह चाहे कही रखा चाहे स्क्रब टाइफस जो परीक्षा निरीक्षा कराए आपण मैंने जानते सब परीक्षा निरीक्षा तार सेनसीटिविटी और स्पेसीफिसीटी थाए सेनसीटिव मैंने केसेंट ता रईट केसेंट भूल तो सेमती स्क्रब टाइफस जो आंटीजेनिक टेस्ट हो आंटीजेनिक टेस्ट सेनसीटिविटी 78% माने 22% फल्स पॉजिटिव रहिबो फल्स पॉजिटिव माने पॉजिटिव थाई करी स्क्रब टाइफस न थाई पारे नेगेटिव थाई करी स्क्रब टाइफस थाई पारे तो ए प्रकार सब होउछि जदि फल्स पॉजिटिव फल्स जदि डाक्टर ताको स्ट्रांग हिसाब रे सस्पेक्ट करले स्क्रब टाइफस तार विल फेलिक्स डिटेक्शन हो एलिसा टेस्ट हो आ गुडाई टेस्ट अछि तेनको जो आंटीजेन टेस्ट कर देकर आम जो स्क्रब टाइफस कही दौ एटा गोटे पात्र भूल जार पॉजिटिव आसो से निश्चय एलिसा ओ अन्यान्य बड़ परीक्षा गुड़िक कराई नवा उचित आउ आप जो कहते जड़े एक्सपायर्ड कर गलानी विभिन्न स्थान में देखा दौर जड़े एक्सीडेंट मरी जाइए तार स्क्रब टाइफस पॉजिटिव बाहर तो से क्यों कारण मला बोली आम कह स्क्रब टाइफस मला बोल से गोटे चार बकुआभ सृष्टि कर तेणुक आम सठिक हिसाब से जानू कि मो हिसाब से स्क्रब टाइफस एत मारात्मक नुह जहाँ कि मृत्यु पर्यंत नब तेणुक एत दिन स्क्रब टाइफस चापीबा पर आम केवल रिपोर्ट पाइछे मात्र 6 जनकर डेथ नहले यह कोरोना भाया कोटि कोटी लोक मारी सारा तो यूर आपने अनुमान करूँ और निसंदेह रुंतु जे आपन को जदि स्क्रब टाइफस है यह पूर्ण मात्र आरोग्य साध्य जिले में बढ़ुच स्क्रब टाइफस ये रोग को नहीं आम सह आलोचना करते डॉक्टर गिरीजाशंकर उद्गाता ये रोग रु कि रक्षा पाइबा से कही बलांगीरू संभुना साहू रिपोर्ट न्यूज 18 लोकल।